ସାର୍ ଆଉ ଗୋଟେ ସମସ୍ୟା ଦେଖାଯାଏ ଯେ କେଶ ମାନେ ଡ୍ୟାଣ୍ଡ୍ରଫ୍ଟା ଆମର ଅଧିକ ହୋଇଯାଏ, କିଛି ଜଣଙ୍କର ବର୍ଷବ୍ୟାପୀ ଚାଲିଥାଏ ବର୍ଷ ତମାମ, ଆଉ କିଛି ଜଣଙ୍କର ଯେତେବେଳେ ଶୀତ ଆସେ ସେହି ସମୟରେ ଡ୍ୟାଣ୍ଡ୍ରଫ୍ ଷ୍ଟାର୍ଟ ହୋଇଯାଏ, ଯାହାଦ୍ୱାରା କି ଲୋକଙ୍କର ଇରିଟେସନ୍ ବି ବଢ଼ିଯାଏ ଗୋଟେ ଡ୍ୟାଣ୍ଡ୍ରଫ୍କୁ ନେଇକି ବାହାରକୁ ଯିବାକୁ ହେଉ କି ଘରେ ରୁହନ୍ତୁ। ମୁଁ ଯେମିତି କହିଲି ଆମର ଚର୍ମଟା ପ୍ରତି 45 ଦିନରେ ଗୋଟେ ରିନୁଆଲ୍ ହେଉଛି, ମାନେ ଗୋଟେ ନୂଆ ଚର୍ମ ତିଆରି ହୋଇଯାଉଛି। ସୋ ମୁଣ୍ଡରେ ବି ସେମ୍ ସିଚୁଏସନ୍ ହେଉଛି, ପ୍ରତ୍ୟେକ ମାସେ ଦେଢ଼ ମାସରେ ଆମର ଗୋଟେ ନୂଆ ସ୍କିନ୍ ତିଆରି ହେଉଛି ଏବଂ ଏଇ ଚୁପାଗୁଡ଼ା ବାହାରିବାକୁ ଲାଗୁଛି। ନର୍ମାଲି କ'ଣ ହୁଏ, ଶୀତ ଦିନ ଆସିଲେ 2-3 ଜିନିଷ ହୁଏ। ପ୍ରଥମ ଜିନିଷ ହେଉଛି ଶୀତ ଦିନ ପୂର୍ବରୁ ଆମର ବର୍ଷା ଦିନ ଆସୁଛି। ସୋ ବର୍ଷା ଦିନ ସମୟରେ ଆମ ଦେହରେ ବହୁ ପରିମାଣରେ ଫଙ୍ଗସ୍ ଥାନ୍ତି, ଯେଉଁ ଫଙ୍ଗସ୍ ଦ୍ୱାରା କ'ଣ ହେବ, ସ୍କାଲ୍ପରେ ବେସିକାଲି ଯେଉଁ ମୁଣ୍ଡ ଭିତରେ ସେଇ ଫଙ୍ଗସ୍ ଯୋଗୁଁ କିଛି ଇନ୍ଫ୍ଲାମେସନ୍ ବା ଯେଉଁ ଷ୍ଟାର୍ଟ ହୁଏ ଯେଉଁ ପ୍ରୋସେସ୍ଟା, ସେ ଧୀରେ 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 ବଢ଼ିକି ତାକୁ ସ୍ୱେଲିଂ ବା ଫୁଲେଇ ଦିଏ ସ୍କିନ୍ ଗୁଡ଼ାକୁ। ଯେତେବେଳେ ସେ ସ୍କିନ୍ଟା ଶୀତ ଦିନ ଆସିଗଲା ସବସାଇଡ୍ କରେ, ସେଇଟା ସବୁ ଚୁପା ହୋଇକି ବାହାରେ। ତେଣୁ ଡେଣ୍ଡ୍ରଫ୍ କୌଣସି ରୋଗ ନୁହେଁ ବା ଡିଜିଜ୍ ନୁହେଁ, ସେଇଟା ଏଇଟା ଗୋଟେ ଏକ୍ସେସ୍ ଏକ୍ସଫୋଲିଏସନ୍, ମାନେ ଅତ୍ୟଧିକ ମାତ୍ରାରେ ଚର୍ମ ଛାଡ଼ିବାକୁ ଆମେ ଡେଣ୍ଡ୍ରଫ୍ କହୁ। ତାହେଲେ ତାର ଇଆର୍ ବି କାରଣ ମାନେ ନିରାକରଣ ବି ଅଛି ଡେଣ୍ଡ୍ରଫ୍ର?